BSNL यूजरଙ୍କ ପାଇଁ ଲଞ୍ଚ ହେଲା ନୂଆ ପ୍ଲାନ୍। ମାତ୍ର 60 ଟଙ୍କାରେ ମିଳିବ 2GB ଡାଟା। ବଢିଲା ଜିଓ ଏୟାରଟେଲଙ୍କ ପାଇଁ ଟେନସନ। BSNL ପୁଣି ଥରେ ଏକ ବଡ଼ ସଫଳତା ଆଣିଛି, ଯାହା ଘରୋଇ ଟେଲିକମ କମ୍ପାନୀ ଗୁଡ଼ିକୁ ରାତିର ନିଦ ହଜାଇ ଦେଇଛି। ଏହି BSNL ଯୋଜନା ବ୍ୟବହାରକାରୀଙ୍କୁ ଅସୀମିତ କଲିଂ ଏବଂ ଦୈନିକ 2GB ଡାଟା ସମେତ ଅନେକ ସୁବିଧା ପ୍ରଦାନ କରେ। ଏହି ନୂତନ BSNL ପ୍ରିପେଡ୍ ଯୋଜନା 50 ଦିନର ବୈଧତା ସହିତ ଆସିଥାଏ। ବର୍ତ୍ତମାନ କୌଣସି ଘରୋଇ ଟେଲିକମ କମ୍ପାନୀ 50 ଦିନର ବୈଧତା ସହିତ କୌଣସି ପ୍ଲାନ୍ ପ୍ରଦାନ କରୁନାହିଁ। ଘରୋଇ କମ୍ପାନୀ ଗୁଡ଼ିକର 56 ଦିନର ପ୍ରିପେଡ୍ ଯୋଜନା ଅଛି, ଯାହା ଏହି BSNL ଯୋଜନା ଅପେକ୍ଷା ବହୁତ ମାତ୍ରାରେ ମହଙ୍ଗା। BSNL ତାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏହି ପ୍ରିପେଡ୍ ପ୍ଲାନ୍ ବିଷୟରେ ସେୟାର କରିଛି। ଏହି ପ୍ଲାନ୍ର ଲାଭ ବିଷୟରେ କମ୍ପାନୀର ପୋଷ୍ଟ ଅନୁଯାୟୀ ଏହି ପ୍ରିପେଡ୍ ପ୍ଲାନ୍ ବ୍ୟବହାରୀଙ୍କୁ ମୋଟ 50 ଦିନର ବୈଧତା ପ୍ରଦାନ କରେ। ବ୍ୟବହାରକାରୀମାନେ ସାରା ଭାରତରେ ଅସୀମିତ କଲିଂ ଏବଂ ବିଭିନ୍ନ ସୁବିଧା ପାଆନ୍ତୁ। ଏହା ବ୍ୟତୀତ BSNL ଏହାର ପ୍ରିପେଡ୍ ପ୍ଲାନ୍ ସହିତ ଦୈନିକ 2GB ହାଇସ୍ପିଡ୍ ଡାଟା ଏବଂ 100 ମାଗଣା ମେସେଜ ମଧ୍ୟ ପ୍ରଦାନ କରୁଛି। ସରକାରୀ ଟେଲିକମ କମ୍ପାନୀଟି ସାରା ଭାରତର ଏହାର 4G ନେଟୱାର୍କକୁ ଦ୍ରୁତ ଗତିରେ ବିସ୍ତାର କରୁଛି। କମ୍ପାନୀର 4G ନେଟୱାର୍କ ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ ଏବଂ ଏହା 5G ପାଇଁ ମଧ୍ୟ ପ୍ରସ୍ତୁତ। ତେଣୁ ଭବିଷ୍ୟତରେ ଉପଭୋକ୍ତାମାନେ ମଧ୍ୟ 5G ସଂଯୋଗ ପାଇବେ। ରିପୋର୍ଟ ଅନୁଯାୟୀ ଉପଭୋକ୍ତାମାନେ ଏହି ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ଆରମ୍ଭରେ BSNLରୁ 5G ସେବା ପାଇପାରନ୍ତି। BSNL କମ୍ପାନୀ ଦିଲ୍ଲୀ ଏବଂ ମୁମ୍ବାଇରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହାର ମେଡ୍ ଇନ୍ ଇଣ୍ଡିଆ 5G ସେବା ଆରମ୍ଭ କରିଛି। ଏହାପରେ ଦେଶରେ ଅନ୍ୟାନ୍ୟ ସହର ଏବଂ ଟେଲିକମ ସର୍କଲରେ BSNLର 5G ସେବା ଆରମ୍ଭ କରାଯିବ।